ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ତାଙ୍କ ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଥିଲେ। ସେ ତାଙ୍କ ପତିଙ୍କ ସହ ଋଷିକେଶ ନିକଟରେ ଏକ ଆଶ୍ରମରେ ତପସ୍ୱୀ ଜୀବନ ବ୍ୟତୀତ କରୁଥିଲେ। ସେମାନଙ୍କର ଜୀବନ ଶାନ୍ତ ଓ ସନ୍ତୋଷଜନକ ଥିଲା, କିନ୍ତୁ ଏକ ଦୁର୍ଘଟଣା କାରଣରୁ ତାଙ୍କର ସବୁ ସୁଖ ଶାନ୍ତି ଭାଙ୍ଗିରୁଜି ଚୁରମାର ହୋଇଗଲା। ଦିନେ ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କ ସୌନ୍ଦର୍ଯ୍ୟକୁ ଦେଖି ମୋହିତ ହୋଇଗଲେ। ନିଜର ବାସନାକୁ ଶାନ୍ତ କରିବା ପାଇଁ ଇନ୍ଦ୍ର ଗୌତମ ଋଷିଙ୍କ ରୂପ ଧାରଣ କରି ଅହଲ୍ୟାଙ୍କ ନିକଟକୁ ଗଲେ। ଅହଲ୍ୟା ଇନ୍ଦ୍ରଙ୍କର ଛଳନାକୁ ଚିହ୍ନି ପାରିଲେ ନାହିଁ ଏବଂ ସେ ତାଙ୍କର ଶିକାର ହେଲେ। ଋଷି ଗୌତମଙ୍କୁ ଯେତେବେଳେ ଏହି ବିଷୟରେ ଜଣାପଡ଼ିଲା, ତେବେ ସେ ବହୁତ କ୍ରୋଧିତ ହେଲେ ଏବଂ ସେ ଅହଲ୍ୟାଙ୍କୁ ପଥର ସାଜିବାକୁ ଅଭିଶାପ ଦେଲେ। କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ରାମଚନ୍ଦ୍ର ଯେତେବେଳେ ପୃଥିବୀକୁ ଆସିବେ ଏବଂ ତାଙ୍କ ଚରଣରେ ଅହଲ୍ୟାଙ୍କୁ ସ୍ପର୍ଶ କରିବେ, ତେବେ ଯାଇ ଅହଲ୍ୟା ଅଭିଶାପରୁ ମୁକ୍ତି ପାଇବେ। ଅହଲ୍ୟା ଅନେକ ବର୍ଷ ଯାଏ ପଥରରେ ପରିଣତ ହୋଇ ନିଜର ଅଭିଶାପକୁ ସହିଲେ, କିନ୍ତୁ ସେ ନିଜ ମନରେ ତପସ୍ୟା ଏବଂ ପଶ୍ଚାତାପ କରି ଭଗବାନ ରାମଙ୍କୁ ଅପେକ୍ଷା କରିଲେ। ଶେଷରେ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ସେଠାରେ ପହଞ୍ଚିଲେ, ତେବେ ତାଙ୍କ ଚରଣ ଧୂଳି ସ୍ପର୍ଶରେ ଅହଲ୍ୟା ପୁନର୍ଜୀବନ ଲାଭ କରିଲେ ଏବଂ ଅଭିଶାପରୁ ମୁକ୍ତି ପାଇଲେ।